ଆଉ ଦିନ କେଇଟା ପରେ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଷୋଲଡଙ୍ଗା ପ୍ରସ୍ତୁତି ଶେଷ କରିଛନ୍ତି କାରିଗର। ହେଲେ ସରକାରଙ୍କର କୋଭିଡ କଟକଣା ଯୋଗୁଁ ହତାଶ ହୋଇପଡ଼ିଛନ୍ତି ଷୋଲଡଙ୍ଗା ତିଆରି କରୁଥିବା କାରିଗର, କାହିଁକିନା ତିଆରି କରିଥିବା ଜିନିଷ କେମିତି ବିକ୍ରି ହେବ ସେଥିନେଇ ସେମାନଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଓଦୁଳା ବ୍ଲକ ବାଉଁଶପାଳ ଗ୍ରାମର ସୁଶାନ୍ତ ମଳିକ, ଯାହାକି ଦୀର୍ଘ ଦିନରୁ ତାଙ୍କ ପରିବାର ଏହି ଷୋଲଡଙ୍ଗା କାର୍ଯ୍ୟ କରିଆସୁଛନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ମାସେ ପୂର୍ବରୁ ପରିବାର ସହ ମିଶି ବିଭିନ୍ନ ପ୍ରକାରର ଷୋଲଡଙ୍ଗା ତିଆରି କରି ବଜାର ହାଟରେ ବିକ୍ରି କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ କଟକଣା ତାଙ୍କର ବ୍ୟବସାୟ ବିକ୍ରିକୁ ନେଇ ଚିନ୍ତା ବଢ଼ାଇ ଦେଇଛି। କିଛି କରିବାର ମାନେ ବାଟ ଆଉ ଦେଖା ହଉ, ବୁଦ୍ଧି ହଜିଗଲାଣି, କିସ କରିବାକୁ ସେ ନାଇଁ, ମୋତେ ଚିନ୍ତାର ପୁରା ପାଗଲାର ନାଗିବ। ତେବେ ଆଶା ଥିଲା ଏ ବର୍ଷ ଭଲ ଦୁଇ ପଇସା ରୋଜଗାର କରିବେ, ମାତ୍ର କୋଭିଡ କଟକଣା ଯୋଗୁଁ ସବୁକିଛି ବ୍ୟବସାୟ ପ୍ରଭାବିତ ହୋଇଛି। ଏପରିକି 9 ମାସ ଧରି କୋଭିଡ କଟକଣା ଯୋଗୁଁ କିଛି କାମଧନ୍ଦା ନଥିବା ବେଳେ ସୋଲରେ ଡଙ୍ଗା ତିଆରି କରି ବିକ୍ରି କରିବାର ଆଶା ରଖିଥିଲେ ତାଙ୍କ ପରିବାର, ମାତ୍ର କୋଭିଡ କଟକଣା ଯୋଗୁଁ ସେମାନେ ତିଆରି କରିଥିବା ଜିନିଷ ଏବେ କ'ଣ କରିବେ ତାହା ସେମାନଙ୍କ ପାଇଁ ଏବେ ଦ୍ୱନ୍ଦ୍ୱ ହୋଇ ରହିଛି। ଅନ୍ୟପଟେ ସରକାରଙ୍କର କୋଭିଡ କଟକଣା ଯୋଗୁଁ ଏ ବର୍ଷ ନଦୀ ଓ ପୋଖରୀରେ ଭିଡ଼ ନହେବାକୁ ନିର୍ଦ୍ଦେଶ ରହିଛି, ତେଣୁ ବ୍ରତୀମାନେ ଷୋଲଡଙ୍ଗା କେମିତି ଭସାଇବେ ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ସବୁଠୁ ବଡ଼ କଥା ହେଉଛି ଯେ କେବଳ ଏହି ପରିବାର ନୁହନ୍ତି, ବରଂ କପ୍ତିପଦା ଉପଖଣ୍ଡରେ ଅନେକ ଷୋଲଡଙ୍ଗା କାରିଗରମାନେ ସେମାନଙ୍କର ବ୍ୟବସାୟୀକୁ ନେଇ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। 20-25 ବର୍ଷ ହେଲାଣି ତିଆରି ତିଆରି ହେଉଛି, ଯଦି ତାମାନେ ଯେଉଁ ଆମେ ସୁଲଭିନ ଆସି ତିଆରି କରୁଛୁ ଆମେ 4-5 ପିସ୍ କରିସାରିବୁ। ଲକଡାଉନ ବସିକି କିସ କରିବା, ଦେବଟା ରୋଜଗାର କରି ତ ଖାଇବା, ଆଉ ସେଥିପାଇଁ ଆମେ ଯେଉଁ ଏଇଟା କରିଦେଇଛେ କରିବାର, ତାମାନେ ଯେଉଁ ଦେଖିଲା ବେଳକୁ ଇଆଡ଼େ ତ ସରକାର ଯୋଜନା ବାହାରିଲା, ତାମାନେ ବନ୍ଦ କିସ କରିବା, ଏତିକି ତିଆରି କରିଦେବି ଆମେ ସେଇଥିରେ ଚଳୁଛେ। ମୟୂରଭଞ୍ଜ ଜିଲ୍ଲା ଓଦୋଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।